हेलो फ्रेंड्स, वेलकम टू एक्सप्लोरिंग गोल्स। आम सहित अच्छा साधना बारिक, वेलकम साधना। थैंक यू सर। सर नमस्कार, गुड इवनिंग। अच्छा साधना, तुम्हारो पोस्ट ग्रेजुएट टीचर इन बायोलॉजी रे सिलेक्शन हो जाइछि इन ओडिशा आदर्श विद्यालय, तो तुम्हारो एक्चुअली सिलेबस को जो मैंने प्रिपेयर करती PGT पाई, पर्टिकुलरली PGT किंबा जूनियर लेक्चरर लाइफ साइंस रे बायोलॉजी रे सेमनको आ नेट नेट पर्टिकुलरली जो माने प्रिपेयर करोंदे ए सब रो जो सिलेबस रहूची OPSC रो जो जूनियर लेक्चरर बाहर तार मध्ये, तो ये जो डिटेल सिलेबस जने देखिबो से आइदर बटनी रे पीजी करथिबो और जूलॉजी रे करथिबो फॉर लाइफ साइंस रे करथिबो, तो एट कन्फ्यूजन एटा कि एते बडो सिलेबस देखिला परे जने बटनी रे केवल पीजी करथिबो किंतु पोस्ट ग्रेजुएशन लेवल जूलॉजी रो भी क्वेश्चन से करिवो बा जूलॉजी रो करथिबो तो बटनी रो भी करिवो, हाउ यू मैनेज्ड दिस थिंग्स? सर मु तो जूलॉजी ऑनर्स नै करथिली, तो बटनी मोर पास थिला प्लस 3 रे, आउ जूलॉजी ऑनर्स थिला पीजी मोर जूलॉजी ऑनर्स, तो जूलॉजी रे ओवरऑल बेसी आइडिया थिला, किंतु हमर जो सेंट्रल गवर्नमेंट जॉब बाहर है KVS NVS OVS भी सही पैटर्न को फॉलो करे, तो सेतिर हमर बॉटनी जूलॉजी बहुत आसे, तो मु आगरो ही जानी थी कि जूलॉजी हेले मते बॉटनी प्रिपेयर करिया को पड़िबो, आगरो फुल प्रिपेयर थी सर। आ ओपीएससी पीजीटी जो हमर अछि सेतिरे ओनली जूलॉजी ही आसीबो, तो जूलॉजी ही बेसी इंपोर्टेंट पड़िबो, तो जूलॉजी हमर अछि इज साइट में सेटा प्रिपेयर इजीली हे परियो। ठीक अछि, वर्तमान एकलव्य मॉडल रेसिडेंशियल स्कूल रे यू आर वर्किंग? यस सर। को जगह रे पोस्टिंग अछि? अच्छा जून 26 रायगढ़ रे ये माने चंद्रपुर रे मोर पोस्टिंग अछि एबे अछि जॉब। अच्छा तुम्हारा पूरा एजुकेशनल करियर स्टार्टिंग फ्रॉम स्कूलिंग रो टिके कहि दियो सो दैट समस्त को ओवरऑल आईडिया आ जाउ। या आई बिलोंग टू राउरकेला, सो हमर स्कूलिंग सब सेटी आउ कॉलेज भी सेटी पढछी, मोर प्लस 3 थिला म्युनिसिपल कॉलेज राउरकेला रे संबलपुर यूनिवर्सिटी अंडर रे, आउ तापर पीजी कॉलेज मु जेएम यूनिवर्सिटी रे, सो जेएम यूनिवर्सिटी संबलपुर रे, आउ देन मोर सेंट्रल गवर्नमेंट सेंट्रल बीडी रे आसे थिला, सेंट्रल बीडी सेंट्रल यूनिवर्सिटी ऑफ झारखंड रे बीडी पास आउट सर 2023 रे पास आउट बीएड। अच्छा 2023 रे बीएड पास आउट, पोस्ट ग्रेजुएशन 20 रे सर 2020 रे, तो या भीतर गुटे वर्ष रो गैप आमे देखु छै सेटा कोथि पई सर? सेति पई मु प्रिपेयर होतली एक्चुअली नेट पई आउ तापरे सेंट्रल बीडी पई, मु एक्सप्लोरिंग गोल रो सर आपन को 2021 मसिया रे जानि छै सेही एक्सप्लोरिंग गोल रे सेहिते प्रिपेयर हेतली आ ताजो को सेंट्रल यूनिवर्सिटी रे पाई थिली। ओके ताहले गोटे वर्ष जो गैप रहिला जो माने प्रिपेयर करंती बीएड एंट्रेंस पई हो किंबा टीचिंग जॉब्स पई हो, जदि गोटे वर्ष गैप हे गला से माने डरी जानती जे मु गोटे वर्ष गैप हे जिवो मु आउ कोठी एडमिशन कर देबो मु प्रिपेयर करबिनी, ए डिसीजन ता जो गोटे वर्ष गैप ता एटा गोटे नॉर्मल जिंस ना एक्चुअली किछि प्रभाव पड़े? सर एटा तो मु भाबे एटा गोटे नॉर्मल जिंस, काहे ना हमरो एजुकेशनल लाइफ रे बहुत सारा एमसी गैप आसी जिवो गोटे गोटे पॉइंट ऑफ टाइम रे, तो आमको मेन जिनस होचे बडा गुटे यूनिवर्सिटी रे भलो यूनिवर्सिटी रे पढिया रे होचे, मु सेही पई सेंट्रल पीडी प्रिपेयर करथली आउ स्टेट पीडी मोर हे जायतिला बट मु प्रेफर करथली सेंट्रल पीडी को, तो गोटे वर्ष रो गैप एते किछ बडा कथा नै सर मु हिसाब रे। ओके थैंक यू, ताले जो मन कर गैप होचे से माने बेसी टेंशन नवर नै कि गोटे गैप वर्ष गैप हेला सेकंड ईयर मन कर तमर गोटे वर्ष ही गैप हेला जने आउ गोटे वर्ष भी गैप करूचंती, सो दे वर्ष रो गैप जदि रहउचे दैट विल नॉट अफेक्ट द करियर ए लॉट। कैरियर रे इफेक्ट पड़िबोनी जदि आमे बेस्ट जिंस को ट्राई करछ ताहले किछ इफेक्ट पड़िबोनी सर मो हिसाब रे। ओके ईएमआरएस रो पई प्रिपरेशन केमति थिला सेटा रे सिलेक्शन हला जो सेति पई केमति डेडिकेशन थिला केमति फटाफट चलथिला? सर मु ईएमआरएस पीजीटी में फुल्ली डेडिकेटेड हे पड़थिली, मोर 2023 रे पास आउट थिला, तापर हमर एग्जाम थिला डिसेंबर रे, तो सेति पई पास आउट हला पर संगे संगे मोर प्रिपरेशन चलथिला पीजीटी बायोलॉजी पई ईएमआरएस रो, बट सर अनफॉर्चुनेटली मोर इंग्लिश रे ही टिके माइनस पॉइंट रही गला गोटे मार्क पई कटी गली, किंतु कट ऑफ रो अधिक मार्क थिला, आ देन हमर एग्जाम आसला ईएमआरएस पीजीटी रो 7 दिन परे ईएमआरएस पीजीटी, 7 दिन रे मु टीजीटी पई प्रिपेयर छी, काई सर केमिस्ट्री बॉटनी जूलॉजी बहुत आसे आ पीजीटी रे ओनली बायोलॉजी आसे, तो केमिस्ट्री रे सब प्रिपेयर हे पई पडला, मु एग्जाम दिन हे जानि जाइतली मोर पीजीटी हबोनी, देन मु 7 दिन भीतर प्रिपेयर करथली टीजीटी आ सेटा हे गला सर। तापरे एबे ओएबीएस पीजीटी पाई मु जेतु जॉब रे लागिन थिली जून 26 रे मोर हेतला जॉइनिंग आ जून 5 रे थिला हमरो ओएबीएस एग्जाम,
ମୁଁ ଜବ୍ ରେ ଯେହେତୁ ଲାଗିନି, ମୁଁ ସବୁ ଜିନିଷକୁ ଟ୍ରାଏ କରୁଥିଲି କି ଯୋଉ ଯୋଉ ଜାଗାରେ ଲାଗିଯିବ ସେଟା ଭଲ ହବ। ତ ଓଏବିଏସ୍ ପିଜିଟି ପାଇଁ ବି ମୁଁ ସେମିତି ପ୍ରିପେୟାର କଲି, ଯେମିତି ଇଏମ୍ଆର୍ଏସ୍ ପାଇଁ ପ୍ରିପେୟାର କରିଥିଲି, ଏଇଟା ପାଇଁ ବି ସେମିତି ପ୍ରିପେୟାର କରିଥିଲି ସାର। ଆଉ ଫାର୍ଷ୍ଟ ରୁ ଷ୍ଟାର୍ଟିଂ ରୁ ମୋର ଏଇ ନେଚର ରହିଛି କି ମୁଁ କନସିଷ୍ଟାଣ୍ଟଲି ପ୍ରିପେୟାର କରେ, ସେଥିପାଇଁ ଏଇଟା ଟିକେ ବେଶୀ ଫାଇଦା କରିଥିଲା ଆମ ପାଇଁ। ତ ଏମ୍ଆର୍ଏସ୍ ରେ ଜଏନ୍ କରିକି ସେଠି ପିଲାମାନଙ୍କୁ ପଢ଼େଇବା, ସେଇଟା କେତେ ହେଲ୍ପ କଲା ଓଏବି ପାଇଁ? ସାର୍ ଓଏବି ର ଇଣ୍ଟରଭ୍ୟୁ ରେ ବହୁତ ହେଲ୍ପ କରିଛି। ଇଏମ୍ଆର୍ଏସ୍ ର ଯୋଉ ନେଚର ଅଛି, ଇଏମ୍ଆର୍ଏସ୍ ରେ ମୁଁ କେମିତି ଫାର୍ଷ୍ଟ ଯାଇକି ଛୁଆମାନଙ୍କୁ କେମିତି ଇଣ୍ଟରାକ୍ସନ୍ କରିଥିଲି, ସେଇଟା ଇଣ୍ଟରଭ୍ୟୁ ରେ ବେଶୀ ପ୍ରିପେୟାର ମାନେ ବେଶୀ ହେଲ୍ପ କରିଛି ମୋତେ। ଇଣ୍ଟରଭ୍ୟୁ ରେ ସାର୍ ମାନେ ଯେତେବେଳେ ଆମକୁ ଡେମୋ ଟିଚିଂ ପାଇଁ କୁହନ୍ତି, ସେତେବେଳେ ମୁଁ ଯେମିତି କ୍ଲାସ୍ ରେ ପଢାଏ ଏକ୍ଜାକ୍ଟଲି ପୁରା ସେମ୍ ସେମିତି ସାର୍ ମାନଙ୍କୁ ପଢେଇଦେଲି। ତ ଇଣ୍ଟରଭ୍ୟୁ ପାଇଁ ହେଲ୍ପ କରୁଛି ସାର୍। ଫି କ'ଣ ଥିଲା ଯୋଉ ଡେମୋ ଟିଚିଂର? ବାୟୋଟେକ୍ନୋଲୋଜି ସାର୍, ବାୟୋଟେକ୍ନୋଲୋଜି ମୁଁ ପଢେଇଥିଲି ଯାଇକି। ଓକେ, ଏବେ ଏବେ ବୋଧେ ସ୍କୁଲରେ ଅଛ ନା କ'ଣ ବ୍ୟାକଗ୍ରାଉଣ୍ଡ ସ୍କୁଲ? ଆଜ୍ଞା ସାର୍, ଏଇଟା ରେସିଡେନ୍ସିଆଲ ସ୍କୁଲ, ତ ଆମକୁ ସବୁବେଳେ ଏମିତି ରହିବାକୁ ପଡେ, କେତେବେଳେ କାମରେ ଆସିଲେ ରହିବାକୁ ପଡେ। ଓକେ, ତ ଓଏଭିର ପ୍ରିପାରେସନ ଯେଉଁମାନେ ବର୍ତ୍ତମାନ କରୁଛନ୍ତି, ଟିଜିଟି ହଉ କିମ୍ବା ପିଜିଟି ପାଇଁ ହଉ, ପର୍ଟିକୁଲାରଲି ଟିଜିଟି ସାଇନ୍ସ କିମ୍ବା ପିଜିଟି ବାୟୋଲୋଜି ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ କ'ଣ ଆଡ଼ଭାଇସ୍ ରହିବ? କେମିତି ପ୍ରିପେୟାର କଲେ, ଆକ୍ଚୁଆଲି ତୁମେ କେମିତି ପ୍ରିପେୟାର କରିଥିଲ ସୋ ଦ୍ୟାଟ୍ ଇଜି ହେଲା ରିଟର୍ନ କ୍ଲିୟର କରିବା, ସେଇଟା ଟିକେ ଷ୍ଟ୍ରାଟେଜି। ସାର୍, ମୋ ହିସାବରେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ମୁଁ ପ୍ରିପାରେସନ ଷ୍ଟ୍ରାଟେଜି ଷ୍ଟାର୍ଟ କରିଥିଲି, ମୁଁ ଭାବିଲି ପ୍ରିଭିୟସ ଇୟର କୋଶ୍ଚିନ୍ ଯାହା ଅଛି ସେଟା ସେଇଟା ଫାର୍ଷ୍ଟ ଦେଖିଦେବା। ପ୍ରିଭିୟସ ଇୟର ଯାହା ଯାହା କୋଶ୍ଚିନ୍ ଅଛି ସେଇ ପାଟର୍ନକୁ ଫଲୋ କରିବା, ନେକ୍ସଟ ଇୟର ଆସିବ। ତ ମୁଁ କୋଶ୍ଚିନ୍ ଦେଖିକି ତାପରେ ସିଲାବସକୁ ଭଲସେ ପଢ଼ିଥିଲି, ଫାର୍ଷ୍ଟ ରୁ ଲାଷ୍ଟ ଯାଏଁ କିଛି ସିଲାବସର ମିସ୍ କରିନଥିଲି। ଏନସିଆରଟି ବେଷ୍ଟ କୋଶ୍ଚିନ୍ ବହୁତ ପ୍ରାକ୍ଟିସ୍ କରିଥିଲି। ଆଉ ଆରିହାନ୍ତର ଗୋଟେ ଆମର ବହି ଆସୁଛି, ସେଇ ବହିରୁ ବହୁତ କୋଶ୍ଚିନ୍ ଆସେ, ସେଥିରେ ସବୁ ଆମର ସବୁ ଷ୍ଟେଟର ପିଜିଟି ସବୁ କୋଶ୍ଚିନ୍ ଆସେ, ସେଇ କୋଶ୍ଚିନ୍ ଗୁଡ଼ା ମୁଁ ସବୁ ପ୍ରିପେୟାର କରିଥିଲି, ଆଉ ସେଇଟା ହିଁ ହେଲ୍ପ ହେଇଥିଲା। ଆଉ ସାର୍ ସେଇଟା ମୁଁ ଭାବୁଛି ପ୍ଲସ୍ ପଏଣ୍ଟ ମୋର ପିଜିଟି ଷ୍ଟାର୍ଟ ପାଇଁ କଲେ। ଲେବଲ୍ ଅଫ୍ କ୍ୱେଶ୍ଚିନ୍ କ'ଣ ରହେ, ଗ୍ରାଜୁଏସନ୍ ନା ପୋଷ୍ଟ ଗ୍ରାଜୁଏସନ୍? ସାର୍ ଗ୍ରାଜୁଏସନ ଟୁ ଗ୍ରାଜୁଏସନ ହିଁ ମ୍ୟାକ୍ସିମମ୍ ଆସେ, କିନ୍ତୁ ଗ୍ରାଜୁଏସନ ଟିକେ ଉପର ଲେବେଲ ଯାଏ ଆମେ ଯଦି ପ୍ରିପେୟାର କରିକି ଯାଇଥିବା ତାହେଲେ ଇଜି ହବ କ୍ରାକ୍ କରିବା ପାଇଁ, ସେଇ କୋଶ୍ଚିନ୍ ଯାକ ଇଜିଲି ମ୍ୟାନେଜ୍ ହେଇପାରିବ। ଏନସିଆରଟି ପର୍ଟିକୁଲାରଲି ସମସ୍ତେ କୁହନ୍ତି ଯେ ପ୍ରିପାରେସନର ବେଦର ବେଦ କହିଲେ ଏନସିଆରଟି ବୁକ୍ସକୁ କହୁଛନ୍ତି, ଏନସିଆରଟି ବାୟୋଲୋଜି ଆମର କେଉଁ ଷ୍ଟାଣ୍ଡାର୍ଡରୁ କେଉଁ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ, ଟିଜିଟି ସାଇନ୍ସ ପାଇଁ ଆଉ ପିଜିଟି ବାୟୋଲୋଜି ପାଇଁ କେଉଁ ଷ୍ଟାଣ୍ଡାର୍ଡ ପାଇଁ ଆମେ ଦେଖିବା? ସାର୍ ଟିଜିଟି ପାଇଁ ହେଲେ ଏନସିଆରଟି ର 6 to 10 ଯାଏଁ ଆମକୁ ପୁରା ସେଟା କ୍ଲିୟର କରିବାର ଅଛି, ପୁରା ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ପୁରା ମାନେ ଲାଇନ ବାଇ ଲାଇନ କୋଶ୍ଚିନ୍ ଆସେ ସାର୍ ଟିଜିଟି ରେ। ଆଉ ରାଇଟ୍, ପିଜିଟି ରେ ବି ଏମିତି ମୁଁ ଦେଖିଛି ଏନସିଆରଟି ର ପୁରା ଲାଇନ ଟୁ ବେସ୍ କରିକି କୋଶ୍ଚିନ୍ ଆସେ, ତାହେଲେ ଆମକୁ ଏନସିଆରଟି କୁ ମେନ୍ ଫୋକସ୍ କରିବାର ଅଛି। ଏନସିଆରଟି ବେଷ୍ଟ କୋଶ୍ଚିନ୍ ବହୁତ ଆସୁଛି ଯେହେତୁ, ଏନସିଆରଟି ପ୍ଲସ୍ ତା ସାଙ୍ଗରେ ଆମେ ପିଜି ଲେଭେଲରେ ଏନସିଆରଟି ପଢୁନେ, ତ ପିଜି ଲେଭେଲର ଯୋଉ ଆସୁଛି ଯାହା ପାଠ ଗୁଡା ସେଇଟା ବି ପ୍ରିପେୟାର କରିବା ଅଛି ତା ସାଙ୍ଗରେ। ଓକେ, ସୋ ଆମର ନର୍ମାଲି ଓଡ଼ିଶାର ଯେଉଁ ୟୁନିଭର୍ସିଟି ଥାଏ, ସବୁ ଅଟୋନୋମସ୍ କଲେଜ ହଉ କିମ୍ବା ୟୁନିଭର୍ସିଟିରେ, ତାଙ୍କର ସିଲାବସ୍ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତ GM ୟୁନିଭର୍ସିଟିର ଯେଉଁଟା ଥିଲା, ଯେହେତୁ ତମେ ସେଠି ପୋଷ୍ଟ ଗ୍ରାଜୁଏସନ୍ କରିଛ ବୋଲି କହିଲ, ସୋ ସେ ଟାଇମ୍ରେ ସେଇଟା କେତେ ହେଲ୍ପ କଲା, ତାର ସିଲାବସ୍ କେତେ ରିଲେଟେଡ୍ ରହେ, ଆକ୍ଚୁଆଲି PG ଆଉ ଗ୍ରାଜୁଏସନ୍ର ସିଲାବସ୍ କେତେ ରିଲେଟେଡ୍ ରହେ ୟା ସହିତ? ଗ୍ରାଜୁଏସନ ଲେଭେଲରେ ତ ସାର୍ ଜୁଲୋଜି ହିଁ ବେଶୀ ଥିବ, ଜୁଲୋଜି ମ୍ୟାକ୍ସିମମ୍ ଥିବ। ଆଉ ପୋଷ୍ଟ ଗ୍ରାଜୁଏସନ ଲେଭେଲରେ ଆମେ ବାୟୋକେମିଷ୍ଟ୍ରି ବାୟୋଲୋଜି ଏଇ ଭିତରେ ବେଶୀ ପଶିଯାଉ, କିନ୍ତୁ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ଆସିଯାଉଛି ସେତେବେଳେ ଆମକୁ ଓଭରଅଲ୍ ଦେଖିବାକୁ ପଡେ। ଏମିତି ଗୋଟେ ପର୍ଟିକୁଲାର ଆମେ ଜୁଲୋଜି ଅନର୍ସ ମାନେ ଜୁଲୋଜିର ହିଁ ପର୍ଟିକୁଲାର ଦେଖିବା ଏମିତି ହୁଏ ନାହିଁ, ବାୟୋଲୋଜି ଉପରେ କୋଶ୍ଚିନ୍ ଆସେ, ଜୁଲୋଜି ପ୍ଲସ୍ ବଟନି। ତାହେଲେ ମୋ ହିସାବରେ ଯୋଉ ପୋଷ୍ଟ ଗ୍ରାଜୁଏସନରେ ଆମେ ଯୋଉ ଡେପ୍ଥ ନଲେଜ ଗୁଡା ନେଇଥିବା ସେ ଡେପ୍ ନଲେଜ କୁ ବେସ୍ କରିକି ଆମେ ଯୋଉ ଓଭରଅଲ୍ କୋଶ୍ଚିନ୍ ସେଇଟାକୁ ପ୍ରାକ୍ଟିସ୍ କଲେ ବେଶୀ ହେଲ୍ପଫୁଲ୍ ହେଇପାରିବ। ତ ସାର୍ ସେଇଟା ବି ହେଲ୍ପ କରେ ପିଜି ଲେଭେଲର ଭିତର ଡେପ୍ଥ ନଲେଜ ଗୁଡା ସବୁ। ଓକେ, ଜଣେ ଟିଚିଂ ଏକ୍ସାମ ବା ଟିଚିଂ ଜବ୍ସ ପାଇଁ ପ୍ରିପେୟାର କରୁଛି, ସିଏ ହାଇସ୍କୁଲ ଟିଚର ବି ତ ତମେ ପ୍ରିପେୟାର କରିଥିବ ନିଶ୍ଚୟ? ସାର୍ ମୋ ବେଳେ ହାଇସ୍କୁଲ ଟିଚର ଆସିନଥିଲା, ଆଚ୍ଛା, ସେଥିପାଇଁ ଓକେ। ମୁଁ ପ୍ରିପେୟାର କରିନି। ସୋ ଜଣେ ଯଦି CBSE କରିକୁଲମରେ ପଢ଼ିବା ପାଇଁ ପ୍ରିପେୟାର କରୁଛି, ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ହଉ କି ଜବାହର ନବୋଦୟ ହଉ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହଉ, ୟାର ସିଲାବସରେ କିଛି ସିମିଲାରିଟିଜ ଜଣେ ଏକାବେଳକେ ଏସବୁ ପାଇଁ ପ୍ରିପେୟାର କରିପାରିବ? ୟେସ୍ ସାର୍ କରିପାରିବୁ, କାହିଁକି ନା ସେମାନଙ୍କର ସବୁବେଳେ KVS NVS ଯେ ଆଉ ଆମର EMRS ଏଇ ତିନିଟା ଆଉ OVS ର ସବୁଥିର ବେସ୍ ହେଉଛି NCERT। ଯଦି ଜଣେ ପ୍ରିପେୟାର କରିବା ପାଇଁ ଚାହିଁବ ତାହେଲେ NCERT ଫାର୍ଷ୍ଟ ଯଦି ସେ ପଢୁଥିବ ତାହେଲେ ସବୁ ଆରାମସେ କ୍ଲିୟର କରିପାରିବ ସେ, ଆଉ ଫାର୍ଷ୍ଟ ହିଁ ଲାଗିବାର ଅଛି ସେଥିପାଇଁ।
ଆଉ ଆମର ଯୋଉ ଓଏବିଏସ୍ ରେ ଆସୁଛି, କେତେବେଳେ କେତେବେଳେ ଜେନେରାଲ ନଲେଜ ଏକ୍ସଟ୍ରା, ରିଜନିଂ ଏକ୍ସଟ୍ରା, ଏମିତି ବେଳେ ବେଳେ ବି ଆସେ। କିନ୍ତୁ ସାର୍ ରିଟର୍ନ ଏକ୍ସାମ କ୍ଲିୟର କରିସାରିଲା ପରେ ଇଣ୍ଟରଭ୍ୟୁ ରେ ଆସୁଛି ଆମର ମେନ୍ ଜିନିଷ, ଯୋଉଥିରେ କି ମ୍ୟାକ୍ସିମମ୍ ପିଲା ହାରି ଯାଆନ୍ତି, ଅଟକି ଯାଆନ୍ତି। ତ ଇଣ୍ଟରଭ୍ୟୁ ପାଇଁ ସେଟା କେଭିଏସ୍ ଲେଭେଲ ର ଅଲଗା ଟିକେ ପ୍ରିପେୟାର କରିବାର ଅଛି, ଆଉ ଓଏବିଏସ୍ ରେ ଆଉ ଟିକେ ଅଲଗା କରିବାର ଏମିତି ଅଛି। ଓଏବି ପାଇଁ ଇଣ୍ଟରଭ୍ୟୁ ପାଇଁ କେମିତି ପ୍ରିପେୟାର କରିଥିଲ ଆଫ୍ଟର ରିଟର୍ନ କ୍ଲିୟର ହେବା ପରେ? ରିଟର୍ନ କ୍ଲିୟର ହେବା ପରେ ମୁଁ ଇଣ୍ଟରଭ୍ୟୁ ବହୁତ ୟୁଟ୍ୟୁବ ଭିଡିଓ ଗୁଡା ସବୁ ଦେଖିଥିଲି, କେମିତି ଇଣ୍ଟରଭ୍ୟୁ ଆସୁଛି, କେମିତି କଣ ଆସୁଛି। ତାପରେ ସାର୍ ଆପଣ ଗୋଟେ ଇଣ୍ଟରାକ୍ଟିଭ ଗୋଟେ କ୍ଲାସ କରିଥିଲେ, ଯୋଉଥିରେ କି ଆମର ଓଏବିଏସ୍ ଟିଚର ମାନେ ଥିଲେ, ପ୍ରିଭିୟସ୍ ଟିଚର ମାନେ, ଆଉ ଆମର ଆସ୍ପିରାଣ୍ଟ ମାନେ ସବୁ ଥିଲେ। ସେଇଥିରେ ତାଙ୍କର ଷ୍ଟ୍ରାଟେଜି ଗୁଡା ସେତେବେଳେ ସେମାନେ ବତେଇଥିଲେ, ସେଇଟାକୁ ମୁଁ ଅବଜର୍ଭ କରିଥିଲି, ନୋଟ୍ସ ବନେଇଥିଲି, କୋଉଟା କେମିତି କହିବାର, କେମିତି କରିବାର ଅଛି। ତ ସେଇଟା ମତେ ବହୁତ ହେଲ୍ପ କରିଥିଲା ସାର୍ ଯୋଉ ଇଣ୍ଟରଭ୍ୟୁ କ୍ରାକ୍ କରିବା ପାଇଁ। ଆଉ ଇଣ୍ଟରଭ୍ୟୁ ରେ ମୁଁ ଦେଖିଛି ଯେ ଆମେ ରିଟର୍ନ କ୍ଲିୟର କରିଦେଲେ, ରିଟର୍ନ ରେ ଆମର ଯାହା ବି ଆମର ପାଠ ନଲେଜ ଯାହା ଆପ୍ଲାଏ କରିବାର ଅଛି କରିଦେଲେ, କିନ୍ତୁ ଇଣ୍ଟରଭ୍ୟୁ ଟାଇମ୍ ରେ ଆମର ପର୍ସନାଲିଟି ଜଜ୍ କରାଯାଏ, ଆମେ କେମିତି, ଆମେ ପଜିଟିଭ ଆଟିଟ୍ୟୁଡ୍ କି ନାହିଁ, ଆମର ଆଟିଟ୍ୟୁଡ୍ କେମିତି, ଡିଫରେଣ୍ଟ ପ୍ରୋବ୍ଲେମ କୁ ଡିଲ୍ କରିବା ପାଇଁ, ସେଇ ଜିନିଷ ଗୁଡା ମୁଁ ୟୁଟ୍ୟୁବରୁ ଦେଖିଥିଲି। କହିବ ଗୋଟେ ଜିନିଷ କି ତମର ଇନିସିଆଲି ଯେତେବେଳେ ଏଜୁକେସନ ନେଲ, ସ୍କୁଲିଂଟା ସେଟା ଓଡ଼ିଆ ମିଡିୟମ ନା ଇଂଲିଶ ମିଡିୟମ ଥିଲା? ସାର୍ ଓଡ଼ିଆ ମିଡିୟମ ଥିଲା ଆମର ଫୁଲ୍ଲି ଷ୍ଟାର୍ଟିଂ ରୁ। ସୋ ଓଡ଼ିଆ ମିଡିୟମରୁ ତାପରେ ଇଂଲିଶ ମିଡିୟମର ଟିଚର ହବାର ଏଇ ଯେଉଁ ଜର୍ଣ୍ଣି ଥିଲା, ଏଟା ଓଡ଼ିଆ ମିଡିୟମରେ ଯେତେବେଳେ ଗୋଟେ ଛୁଆ ପଢ଼ୁଛି, ସରକାରୀ ସ୍କୁଲରେ ପଢ଼ୁଛି, ସେତେବେଳେ ସିଏ ଏଇ ଡ୍ରିମ୍ ଦେଖିବାକୁ ହୁଏ ତ କୌଣସି ଜାଗାରେ ଟିକେ ଟିକେ ମାନେ ତାକୁ ଲାଗୁଛି ଯେ ନାଇଁ ଏଇ ପୋଷ୍ଟ ଗୁଡ଼ାକ ସ୍ପେସିଆଲି ତିଆରି ହେଇଛି ଯେଉଁମାନେ CBSE କରିକୁଲମରେ ପଢ଼ୁଛନ୍ତି ଇଂଲିଶ ମିଡ଼ିୟମ ଛୁଆଙ୍କ ପାଇଁ, ଆଉ ଆମ ପାଇଁ ଏଇ RHT ଆଉ LTR ଆଉ ଯାହା ବାହାରୁଛି ଜୁନିୟର ଟିଚର ଏଗୁଡ଼ା ହିଁ ଅଛି। ସୋ ୟା ବିଷୟରେ କ'ଣ କହିବ? ନାଇଁ ସାର୍, ଏମିତି କିଛି ନାହିଁ କି ଆମେ ଓଡ଼ିଆ ମିଡିୟମ୍ ପଢିଛେ ତ ଇଂଲିଶ ମିଡିୟମ ସ୍କୁଲରେ ପଢେଇ ପାରିବାନି। ଆମର ଧୀରେ ଧୀରେ ଯେତେବେଳେ ଆମେ ବଡ ହେଇଯାଉ, +2 ଲେଭେଲ, +3 ଲେଭେଲରେ ପଢୁ, ମୋର ଯୋଉ ସ୍କୁଲିଂଟା ଥିଲା ସାର୍ ସେଟା ମାନେ ପ୍ରାଇଭେଟ ସ୍କୁଲରେ ଥିଲା, ତ୍ରିଭାଷୀ ମିଡିୟମ ଥିଲା, ସେଥିରେ ଇଂଲିଶ ହିନ୍ଦୀ ଓଡ଼ିଆ ତିନିଟା ଚାଲିଥିଲା ସେଥିରେ। ତ ସେଥିରୁ ଟିକେ ଟିକେ ଇଂଲିଶରେ ଥିଲା ମୋର ନଲେଜ, ବଟ୍ ବେଶୀ ନଥିଲା ଯେହେତୁ ଆମେ ଓଡ଼ିଆ ମିଡିୟମ। ତ ଦେନ୍ +2 ଗଲେ, +2 ରୁ +3, ତାପରେ ଧୀରେ ଧୀରେ ସବୁ ୟୁନିଭର୍ସିଟି ଗଲେ, ସେଠି ଇଂଲିଶରେ ବେଶୀ ଟିକେ ଇଣ୍ଟରାକ୍ସନ ହେଲା। ତ ଧୀରେ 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 ଭାବିଲି କି ହଁ, ଇଂଲିଶ ମୋର ହେଇଯିବ, ଇଂଲିଶରେ ମୁଁ କନଫିଡେଣ୍ଟ ଅଛି, ଆଉ ଡେମୋ ଟିଚିଂ ବି ଦେଇପାରିବି। ସେଇଟା ଧୀରେ ଧୀରେ ଡେଭଲପ କଲି, ଡେଭଲପ ହେଇସାରିଲା ପରେ ତାପରେ ଆମେ ଏମିତି ଭାବିବାନି କି ଆମେ ଓଡ଼ିଆ ମିଡିୟମରେ ଅଛେ ତ ଇଂଲିଶ ମିଡିୟମରେ ଜବ୍ କରିପାରିବାନି, କାହିଁକି ଆମେ ସେଇ କ୍ୟାରେକ୍ଟରକୁ ଆମକୁ ଡେଭଲପ କରିବାର ଅଛି, ଯୋଉ ଆଟିଟ୍ୟୁଡ୍ ଆମର ନାହିଁ। ଆଟିଟ୍ୟୁଡ୍ ଯଦି ଆମେ ନିଜ ଭିତରେ ଆଣିପାରିବା, ତାପରେ ଆମେ ଇଂଲିଶ ମିଡିୟମ ସ୍କୁଲରେ ଯୋଉଠି ହେଲେ ପଢେଇପାରିବା ସାର୍, ଏମିତି କିଛି ନାହିଁ, ଓଡ଼ିଆ ମିଡିୟମ ପଢିପାରିବା। ଓକେ, ଆଉ ଗୋଟେ ବି ଜିନିଷ ଅଛି ଯେ ଆମର ନର୍ମାଲି ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରନ୍ତି, ମୋର ମନେ ଅଛି ତମର ଜର୍ଣ୍ଣି ଯେତେବେଳେ ସ୍ଟାର୍ଟ ହେଇଥିଲା, ତମେ CUET ଯେତେବେଳେ କ୍ଲିୟର କରିଥିଲ, ସେତେବେଳେ ମାନେ ଯେତେବେଳେ ଆମେ ଫାର୍ଷ୍ଟ ଓଡ଼ିଶା ବାହାରକୁ ଯାଉଛେ ପଢ଼ିବା ପାଇଁ, ସେଠି ଗୋଟେ ନୂଆ ଏନ୍ଭାୟରମେଣ୍ଟ ଆମେ ପାଉଛେ, ତା ସହିତ ଆଡପ୍ଟ କରିବା ଆଉ ଆଡଜଷ୍ଟ କରିବା, ଆଉ ପିଲାମାନେ ଯେଉଁମାନେ ଷ୍ଟେଟ୍ ବିଏଡ୍ ପାଇଁ ପ୍ରିପେୟାର କରୁଛନ୍ତି ତାଙ୍କୁ କେତେ ଇମ୍ପୋର୍ଟାନ୍ସ ଦେବା ଆମେ ଏଟ୍ ଏ ଟାଇମ୍ CUET ପାଇଁ ପ୍ରିପେୟାର କରିବାଟା? ସାର୍ ମୋ ହିସାବରେ ତ ମୁଁ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ିଲି ବୋଲି ବେଶୀ ଟିକେ ଆଉଟସାଇଡ୍ ନଲେଜ ମିଳିଲା ବୋଲି ମୋତେ ଲାଗୁଛି। ଷ୍ଟେଟ୍ ୟୁନିଭର୍ସିଟିରେ ପଢ଼ିଥିଲେ ବି ଏମିତି କିଛି ନଥିଲା, ଆମର ଷ୍ଟେଟ୍ରେ ଆସିଥିଲା, ବଟ୍ ସେଣ୍ଟ୍ରାଲ ୟୁନିଭର୍ସିଟି ଅବସରରେ ସବୁ ଆଡ଼ର ପିଲା ଥାନ୍ତି, ସବୁ ଆଡ଼ର ୟୁନିଭର୍ସିଟିର ଛୁଆ ଥାନ୍ତି, ଆଉ ପ୍ରଫେସର ବି ସେମିତି ଥାନ୍ତି। ତ ଆମକୁ ଆଉଟ ନଲେଜ ଟିକେ ବେଶୀ ମିଳେ, ଯୋଉଟା ଇଣ୍ଟରଭ୍ୟୁରେ ଆମକୁ ବେଶୀ ହେଲ୍ପ କରିଥାଏ, ଆଉ ସେଥିପାଇଁ ଆମେ ଭାବିପାରୁ କି ହଁ, କେବିଏସ୍ ଏନ୍ବିଏସ୍ ଏତେ ବଡ କଥା ନୁହେଁ, ଆମେ ସେଟାକୁ ପ୍ରିପେୟାର କରିପାରିବା, ଏମିତି କିଛି ନାହିଁ। କିନ୍ତୁ ତା ମାନେ ଏଇଟା ନୁହଁ କି ଷ୍ଟେଟ୍ ୟୁନିଭର୍ସିଟିରେ ଜଣେ ପିଲା ପଢୁଥିବ ଆଉ ସେ କେବିଏସ୍ ଏନ୍ବିଏସ୍ ପାଇଁ ଟ୍ରାଏ କରିପାରିବନି, ଏମିତି କିଛି ନାହିଁ, କାହିଁକିନା ସାର୍ ଆମର ନଲେଜଟା ବେଶୀ ଇମ୍ପୋର୍ଟାଣ୍ଟ, ଆମେ ଯୋଉଠୁ ବି ନେଇଥାଉ। ତ ରାଇଟ୍, ମୁଁ ଭାବୁଛି ଏମିତି କିଛି ଡିଫରେନ୍ସ ନାହିଁ। ଓକେ, ବହୁତ ପିଲା ଅଛନ୍ତି ଯେଉଁମାନେ ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ 2 ଥର 3 ଥର ପର୍ଯ୍ୟନ୍ତ ଆଟେମ୍ପ୍ଟ ଦେଇକି ଫେଲ୍ ହେଉଛନ୍ତି, ବହୁତ ପିଲା ଅଛନ୍ତି ଟିଚିଂ ଏକ୍ଜାମ୍ସ ପାଇଁ ପ୍ରିପେୟାର କରିକି 3-4ଟା ଆଟେମ୍ପ୍ଟ ପରେ ବି ସକ୍ସେସଫୁଲ୍ ହେଇପାରୁନାହାନ୍ତି। ସୋ ଏଇ ଯେଉଁ ଷ୍ଟ୍ରଗଲ୍ ରହୁଛି ତାଙ୍କର ଲାଇଫ୍ରେ, ଏଇ ଯେଉଁ ପ୍ରେସର୍ ରହୁଛି ବା ଫେଲୁଅର୍ ପ୍ରେସର୍ ଯେଉଁଟା, ସେଇଟାକୁ ସେମାନେ କେମିତି ମ୍ୟାନେଜ୍ କରିବେ ଆଣ୍ଡ୍ କେମିତି ସକ୍ସେସଫୁଲ୍ ହେବେ ଲାଇଫ୍? ସାର୍ ମୁଁ ଯେତିକି ବହି ପଢିଛି ଯେ କି ଯାହା ଜାଣିଛି କି ଫେଲିୟର ଇଜ୍ ଦ ପିଲର ଅଫ ସକ୍ସେସ, ମୁଁ ଜାଣିଛି ଏଇଟା ମୋ ହିସାବରେ। ଆଉ ମାଇକେଲ ଜୋର୍ଡନ କହିଥିଲେ କି ଆଇ ହାଭ୍ ଫେଲ୍ଡ ଓଭର ଆଣ୍ଡ ଓଭର ଆଣ୍ଡ ଓଭର ଏଗେନ୍, ଦାଟ୍ସ ୱାଇ ଆଇ ସକ୍ସେଡ୍, ଏଇଟା କହିଥିଲେ। ତ ଫେଲୁଅର୍ଟାକୁ ଆମେ ଯଦି ଏଇ ହିସାବରେ ନବା କି ଆମେ ଫେଲୁଅର୍ ଫେଲ୍ ହେଇଗଲେ ଆମର ଆଉ କିଛି ଲାଇଫରେ ନାହିଁ, ଆମେ ସେଟାକୁ କିଛି କରିପାରିବାନି, ତାହେଲେ ଏଇଟା ତ ଆହୁରି ଲିଡ୍ସ ଟୁ ଡିପ୍ରେସନ୍ ହେଇଯିବ। ତ ମୁଁ ଏଇଟା ଭାବେ କି ଫେଲୁଅରୁ ଯାହା ଯୋଉ ଭୁଲଟା ଆମେ କରିଛେ ସେଇଟା ଫେଲୁଅର ହେଲେ, ସେଇଟା ଯଦି ଶିଖିକି ଆମେ ସେଟାକୁ ସକ୍ସେସ ରେ କନଭର୍ଟ କରିପାରିବା, ସେଇଟା ଆମ ପାଇଁ ବହୁତ ବଡ ଆଚିଭମେଣ୍ଟ ହବ। ତ ଫେଲୁଅର ହେଲେ ହିଁ ଜଣେ ସକ୍ସେସ ହେଇପାରିବ, ଏଇଟା ମୋ ହିସାବରେ, ମୋ ଚିନ୍ତାଧାରା ସାର୍।
ବହୁତ ପିଲା ପଚାରନ୍ତି ଯେ କେତେ ଘଣ୍ଟା ପରିଶ୍ରମ କରିବା ଦରକାର, CUET ବିଏଡ୍ ହଉ କି ଷ୍ଟେଟ୍ ବିଏଡ୍ ହଉ, ଏବଂ ଟିଚିଂ ଏକ୍ଜାମ୍ ସିଏ EMRS ହଉ କି OAVS ହଉ, ତା ପାଇଁ ବିଏଡ୍ ପାଇଁ ଏବଂ ଟିଚିଂ ଏକ୍ଜାମ୍ସ ପାଇଁ ଆକ୍ଚୁଆଲି କେତେ ଘଣ୍ଟାର ପରିଶ୍ରମ, ଗୋଟେ ଦିନରେ କେତେ ଘଣ୍ଟା ତମେ ପାଖାପାଖି ପ୍ରିପାରେସନ୍ ପାଇଁ ଦିଅ? ସାର୍ ଏମିତି ତ ଟାଇମ୍ କିଛି ନଥାଏ, ମୋ ହିସାବରେ ମୁଁ ପାଠଟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଏ, କେଉଁ ପାଠ କେତେ ଟାଇମ୍ ନେଲା ସେଇଟା ଇମ୍ପୋର୍ଟାନ୍ସ ଦିଏ, ଯେଉଁ ପାଠ ମୋର ଇଜିଲି ହେଇଯାଉଛି ସେଇ ଜିନିଷଟାକୁ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପ୍ରାକ୍ଟିସ୍ କରିକି ସାରିଦିଏ, ଆଉ ଯେଉଁ ଜିନିଷ ମୋର ହଉ ନାହିଁ ସେଥିପାଇଁ ମୁଁ ରାତି 2ଟା ଯାଏଁ ବି ପରିଶ୍ରମ କରୁଛି, ଯେଉଁ ଜିନିଷ ମୋର ହଉନି, ଯେମିତି ଜେନେରାଲ ନଲେଜ, ଜେନେରାଲ ନଲେଜରେ ମୁଁ ଟିକେ ୱିକ୍ ଥିଲି ସାର୍, ସେଇଥିପାଇଁ ମୁଁ ଜେନେରାଲ ନଲେଜକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥିଲି, ଆଉ ହିଷ୍ଟ୍ରି ଜିଓଗ୍ରାଫି ପଲିଟିକାଲ ସାଇନ୍ସ ସବୁ ପଢ଼ିଥିଲି, ତ ମୋ ହିସାବରେ ଯୋଉ ଜିନିଷ ଯୋଉ ସବଜେକ୍ଟଟା ଆମର ହଉନି ସେ ସବଜେକ୍ଟକୁ ଆମେ ବେଶୀ ଟିକେ ଟାଇମ୍ ଦବା, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଆମର ସବଜେକ୍ଟ ନଲେଜ, ଯୋଉ ସବଜେକ୍ଟରେ ଆମେ ଅଛି, ଯେମିତି ମୁଁ ବାୟୋଲୋଜି ବାୟୋଲୋଜିରେ ମୁଁ ବେଶୀ ପଢ଼ିବି, ଯାହାର PCM ଥିବ ସେ PCM ବେଶୀ ପଢ଼ିବ, ଏମିତି ଏଇ ହିସାବରେ ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼ିବ, ଆଉ ସବଜେକ୍ଟକୁ 3-4 ଘଣ୍ଟା ଦିନକୁ ତ ଯେମିତି ହେଲେ ଦବାକୁ ପଡ଼ିବ ସେଇଟା ସାର୍, ଟାଇମ୍ ମ୍ୟାନେଜ୍ କରିକି ପଢ଼ିବା ପାଇଁ ମୁଁ ଭାବେ। ଓକେ, ଲାଷ୍ଟ ଫ୍ୟୁ ଲାଇନ୍ସ, ଯେଉଁମାନେ ପ୍ରିପେୟାର କରୁଛନ୍ତି, ଆସ୍ପାରେଣ୍ଟସ୍ ଅଛନ୍ତି, ତାଙ୍କ ପାଇଁ ଯେହେତୁ ତମେ ଅଲରେଡ଼ି EMRS, CUET, OAV ଏସବୁ ଜିନିଷ ଆଚିଭ୍ କରିସାରିଛ, ତ ତାଙ୍କ ପାଇଁ କ'ଣ ଆଡ଼ଭାଇସ୍ ରହିବ କି କେମିତି ପ୍ରିପେୟାର କଲେ ଆଉ କେମିତି ନିଜକୁ ପଜିଟିଭଲି ମୋଟିଭେଟ୍ କଲେ ଆମେ ସକ୍ସେସଫୁଲ୍ ହେଇପାରିବା? ମୁଁ ଯାହା ଯେତିକି ମୋ ଲାଇଫରେ ଇନକଲକେଟ୍ କରିଛି ମୋ ହିସାବରେ କି ଆମେ ହଉଛୁ ସିଲାବସଟାକୁ ଫାଷ୍ଟ ଦେଖିବା, ସିଲାବସରେ ଫାଷ୍ଟ ରୁ ଲାଷ୍ଟ ଯାଏଁ କ'ଣ ଅଛି, ଏମିତି ଜିନିଷ କିଛି ମିସ୍ କରିବାନି, ଦେନ୍ ହଉଛି ପ୍ରିଭିୟସ ଇୟର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ପ୍ରିଭିୟସ ଇୟରରେ କ'ଣ କ'ଣ ଆସିଛି, କୋଉ ଜିନିଷ ବେଶୀ ରିପିଟେଡ୍ ହଉଛି, କୋଉ ସବଜେକ୍ଟ କୋଉ ଚାପ୍ଟର ରୁ ବେଶୀ ଆସୁଛି ସେଇଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା, ଆଉ ଦେନ୍ ହଉଛି ସାର୍ କନସିଷ୍ଟାଣ୍ଟ ଇଫର୍ଟ, ଏଇଟା ବେଶୀ କୋଶ୍ଚିନ୍ ପ୍ରାକ୍ଟିସ୍ ବେଶୀ, ମୋର ମନେ ଅଛି ସାର୍ ଯେତେବେଳେ ଅନଏକାଡେମୀରେ କୋଶ୍ଚିନ୍ କରୁଥିଲେ ଆମେ ଡେଲି ଡେଲି କୋଶ୍ଚିନ୍ କରୁଥିଲେ 30ଟା 30ଟା, ସେଇଟା ମତେ ବହୁତ ହେଲ୍ପ କରିଥିଲା CUET କ୍ଲିୟର କରିବା ପାଇଁ, ଆଉ ମୁଁ ଯେତେବେଳେ ଜବ୍ ପାଇଁ ଲାଗିଲି ସେତେବେଳେ 500 କୋଶ୍ଚିନ୍ ସିରିଜ 1500 କୋଶ୍ଚିନ୍ ସିରିଜ ସେଇଟା ବହୁତ ହେଲ୍ପ କରିଥିଲା ମତେ ଏ ଜବ୍ କ୍ରାପ୍ କରିବା ପାଇଁ, ତ ମୁଁ ଭାବେ କନସିଷ୍ଟାଣ୍ଟଲି ଯଦି ଆମେ ଗୋଟେ ଜିନିଷଟାକୁ ପ୍ରାକ୍ଟିସ୍ କରିବା ତାହେଲେ କିଛି ବି ଜିନିଷ ଏମିତି ନାହିଁ ଯୋଉଟାକି ଆଚିଭ୍ କରିପାରିବାନି, ଆଚିଭ୍ କରିପାରିବା ନିଶ୍ଚୟ। ଓକେ, ସୋ ମୁଁ ଆଶା କରିବି ଯେ ସାଧନା ବାରିକଙ୍କ ସହିତ ଏଇ ଯେଉଁ ଇଣ୍ଟରାକ୍ସନ୍ ରହିଲା, ଯେତେ ଆସ୍ପାରେଣ୍ଟସ୍ ଅଛନ୍ତି ଯେଉଁମାନେ ବି ଆମ ଗଧିଆ ଦଳ ଦେଖିବେ, ତାକୁ ନିଶ୍ଚିତ ଏଇଟା ତାଙ୍କ ଉପରେ ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ, ଆଣ୍ଡ ଦେ ୱିଲ୍ କମ୍ ଆଉଟ୍ ସକ୍ସେସଫୁଲ୍ ଇନ୍ ଦେୟାର ଲାଇଫ୍। ଆଣ୍ଡ ଓଡ଼ିଆ ମିଡ଼ିୟମରୁ ଇଂଲିଶ ମିଡ଼ିୟମ ଡିଫିକଲ୍ଟ ନୁହଁ, CUET, ଷ୍ଟେଟ୍ BEd କିଛି ହେଲେ ବି ଚଳିବ, ଡଜେଣ୍ଟ ମ୍ୟାଟର, ଆମକୁ କନ୍ସିଷ୍ଟେଣ୍ଟଲି ଏଫର୍ଟ ଦେବାର ଅଛି, ଆଉ ଯେଉଁଟା ହଉନି ତାକୁ ବେଶୀ ସମୟ ଦେବାର ଅଛି। Yes, ସୋ ଦିସ୍ ଇଜ୍ ଦ ଏଇ ଏଇ ଜିନିଷ ନିଶ୍ଚିତ ରୂପେ ସମସ୍ତଙ୍କୁ ମୋଟିଭେଟ୍ କରିବ, ଏବଂ କେବେ ବି ଫେଲୁଅର୍ ଦ୍ୱାରା ପ୍ରଭାବିତ ହେଇକି ହାରିଯିବାର ନାହିଁ, ୱି କ୍ୟାନ୍ କମ୍ ଆଉଟ୍ ଫ୍ରମ୍ ଏନି ଲେଭେଲ୍ ଅଫ୍ ଫେଲୁଅର୍, ଯେତେ ଥର ଫେଲ୍ ହେଇଥିଲେ ବି ଆମେ କମ୍ ଆଉଟ୍ ସକ୍ସେସଫୁଲ୍ ହେଇପାରିବା ୱିଥ୍ ଆୱାର ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଆଣ୍ଡ ଫୋକସ୍। ଥ୍ୟାଙ୍କ ୟୁ ସୋ ମଚ୍ ସାଧନା, ନିଜ ସ୍କୁଲରେ ଥାଇକି EMRS ଜଏନ୍ କରିଛ, ଆଣ୍ଡ ୟାରି ଭିତରେ ଏତେ ଆଚିଭମେଣ୍ଟ, ଗୋଟେ ସ୍କୁଲରେ ଜଣେ ଟିଚର ଥାଇକି ଆଉ ଗୋଟେ OAVର ପୋଷ୍ଟ ଗ୍ରାଜୁଏଟ୍ ଟିଚର ବାୟୋଲୋଜିରେ କ୍ରାକ୍ କରିବା, ଦିସ୍ ଇଜ୍ ନଟ୍ ଏ ସ୍ମଲ୍ ଥିଙ୍ଗ, ଆଣ୍ଡ କଂଗ୍ରାଚୁଲେସନ୍ ୱାନ୍ସ ଏଗେନ୍ ଫ୍ରମ୍ ଏକ୍ସପ୍ଲୋରିଂ ଗୋଲ୍ସ ଫ୍ୟାମିଲି। ବହୁତ ବହୁତ ଧନ୍ୟବାଦ ତମ ସହିତ କଥା ହେଇକି, ଆଣ୍ଡ ତମର ଷ୍ଟ୍ରାଟେଜି ଜାଣିକି ବହୁତ ଖୁସି ଲାଗିଲା, ଆଣ୍ଡ ଦିସ୍ ୱିଲ୍ ହୋପ୍ ଦିସ୍ ୱିଲ୍ ହେଲ୍ପ ଦ ଆସ୍ପାରେଣ୍ଟସ୍। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସାର୍, ନମସ୍କାର। ନମସ୍କାର।